ପଲିସି ସବ୍ ରେଜିଷ୍ଟର ଅଣ୍ଡରରେ ଗୋଲ୍ଡେନ ଲ୍ୟାଣ୍ଡର ଜମି ହଁ ହଁ 57435.2207 ବିକ୍ରି ଚାଲିଛି ହଁ ଆମେ ତ ଦେଇଛୁ ତାଙ୍କୁ ତମେ ଲେଖିକି ଦେଇଛୁ ସେଇଟା ସାର୍। କାହାକୁ କନିସି ତହସିଲକୁ ଦେଇଛନ୍ତି ନା କାହାକୁ କାହାକୁ ମାନେ କନିସି ସବ୍ ରେଜିଷ୍ଟରକୁ ନା ବରହମପୁର ସବ୍ ରେଜିଷ୍ଟରକୁ ଦେଇଛନ୍ତି? ସମସ୍ତଙ୍କୁ ସବୁ ସବୁ ସବ୍ ରେଜିଷ୍ଟରକୁ। ସେମାନେ କହୁଛନ୍ତି ଆମର ସମ୍ପତ୍ତି କିଛି ଜବତ କରିନାହାନ୍ତି, ଇଓଡବ୍ଲୁ ବିକ୍ରି ପୁରା ଖୋଲମ ଖୁଲା ଚାଲିଛି। ଯିଏ ଯିଏ ବିକ୍ରି କରିବ ଯାହାର ଯିଏ କିଣିଥିବ ସେ ପରେ ହଇରାଣ ହବ। ଇଓଡବ୍ଲୁର ବିତଣ୍ଡା ଯୁକ୍ତି, ଯିଏ ଜମି କିଣିବ ସେ ହଇରାଣ ହେବ, ଏମିତି କହି ମୁଣ୍ଡ ଉପରୁ ଦୋଷ ଖସାଇ ଦେଉଛି ଇଓଡବ୍ଲୁ। ବିବାଦୀୟ ଗୋଲ୍ଡେନ୍ ଲ୍ୟାଣ୍ଡ ଜମି ବିକ୍ରି ଚାଲିଥିବା ବେଳେ ବିବାଦରେ ଇଓଡବ୍ଲୁ। ଇଓଡବ୍ଲୁର ବିନା ଅନୁମତିରେ ବିକ୍ରି ହେଉଛି ଜମି। ଜମି ବିକ୍ରି ନ କରିବାକୁ ତହସିଲ କାର୍ଯ୍ୟାଳୟକୁ ନୋଟିସ୍ ମଧ୍ୟ ଦେଇଛି ଅର୍ଥନୈତିକ ଅପରାଧ ଶାଖା। ଏହାସହ ଜମି ଉପରେ ନୋଟିସ୍ ବି ଲଗାଇଛି, ତଥାପି ଜମି ଅବାଧରେ ବିକ୍ରି ଚାଲିଛି। ବିନା ଟେଣ୍ଡରରେ ଜଣେ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କାର ଜମି ବିକ୍ରି କରିଦେଇଛି ଜିଲ୍ଲା ପ୍ରଶାସନ। ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାର ବଡ଼ ଧରଣର ଜମି କେଳେଙ୍କାରୀ ଘଟଣା, ଆଉ ବିବାଦରେ ଗଞ୍ଜାମ ଜିଲ୍ଲା ପ୍ରଶାସନ। କାହା ନିର୍ଦ୍ଦେଶରେ ଚାଲିଛି ଜମି ବିକ୍ରି, ଆଉ ଏ ଘଟଣା ପଛରେ କିଏ ରହିଛି ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗୋଲେନରେ ଜମି ଥିଲା, ଆମେ ଯେଉଁ ଜମିଟାକୁ ଦେଖିକି ଯେଉଁ ସାଇଲେଣ୍ଟ ବସୁଥିଲୁ, ଆଜି ନହେଲେ କାଲିକି ଆମର ମିଳିବ ପରା, କିନ୍ତୁ ଦେଖିଲା ବେଳେ ସେଇଠି ପ୍ରଶାସନର ଜାଣତରେ, ପ୍ରଶାସନ ସବୁ ଜାଣି ଜମି ଗୁଡ଼ାକ ବିକ୍ରି ହେଉଛି। ପ୍ରଶାସନ ତ ଶିକ୍ଷିତ ନା, ଯଦି ଶିକ୍ଷିତ ଲୋକ ଜଣେ ରକ୍ଷକ ହେଇକି ଯଦି ଭକ୍ଷକ ହେବ ତାହେଲେ ଆମେ ଗୁହାରି କରିବୁ କାହାକୁ? ଦିନେ ଓଲିଏ, ଦୁଇ ଦିନ, ତିନି ଦିନ, ଏମିତି ବେଳେବେଳେ ନ ଖାଇକି ଏଜେଣ୍ଟ ଆସିଲେ ତାକୁ ପଇସା ଦେଇ ମୁଁ ପଇସା ଜମା କରୁଛି, ମୋ ପଇସା ମୁଁ କେବେ ପାଇବି? ସେ ଯେଉଁ ଟଙ୍କା ବାନ୍ଧିଥିଲେ ଆମକୁ ସେ ଜମି ଦେଖିକି ଆମେ ତୁନି ପଡ଼ୁଥିଲୁ, ଆଜି ନହେଲେ କାଲିକି ଆମକୁ ଟଙ୍କାଟା ମିଳିଯିବ ବୋଲି, ସେ ଜମି ବର୍ତ୍ତମାନ ବିକ୍ରି ହେଇଗଲାଣି। ବର୍ତ୍ତମାନ ସମୟରେ ଆମେ ଚାହୁଁଛୁ ଯେ ଯେଉଁ ସେ ଯେଉଁ ଜମି ଯେଉଁ ବିକ୍ରି ପଇସା ସରକାରଙ୍କ ପାଖରେ ଯାହା ପାଖରେ ଜମା ଅଛି, ସେ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁମାନେ ଜମାକାରୀ ସେମାନଙ୍କୁ ତୁରନ୍ତ ସେ ଟଙ୍କା ଫେରାଯାଉ। କୋଟି କୋଟି ଟଙ୍କା ଠକିଥିବା ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ, ହେଲେ ସଂସ୍ଥାର ଚିଟ୍ଫଣ୍ଡ କେଳେଙ୍କାରୀ ଜଣାପଡ଼ିବା ପରେ ସରକାରଙ୍କ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତରଫରୁ ଏ ସମସ୍ତ ସମ୍ପତ୍ତି ଜବତ ହୋଇଥିଲା, ଯାହାକୁ ବିକ୍ରି କରାଯାଇ ଲୋକଙ୍କ ଟଙ୍କା ଫେରାଇବାକୁ ଯୋଜନା କରାଯାଇଥିଲା। କିନ୍ତୁ ତୃଣମୂଳ ସ୍ତରର ଅଧିକାରୀମାନେ ଅତି ଚଞ୍ଚକତା ଭାବରେ ବିନା ନିଲାମରେ ଏ ଜମିଗୁଡ଼ିକୁ ବିକ୍ରି କରିଦେଇଛନ୍ତି। ନିଲାମ ନ ଡାକି 75ଟି ପ୍ଲଟ୍କୁ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ହାତକୁ ଟେକି ଦେଇଛନ୍ତି, ହେଲେ ସରକାରଙ୍କ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା ଦ୍ୱାରା ଜବତ ହୋଇଥିବା ଏ ସମ୍ପତ୍ତି ସର୍ବସାଧାରଣରେ ନିଲାମ ନହେଲା କିପରି? ଏହାସହ ଜଣେ ନିର୍ଦ୍ଦିଷ୍ଟ ଜମି ବ୍ୟବସାୟୀଙ୍କୁ କେମିତି ମିଳିଲା ଜମି ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ସଂସ୍ଥାର ଜମି ବିକ୍ରି ହୋଇଥିବା ଜାଣିବା ପରେ କ୍ଷୁଦ୍ର ଜମାକାରୀମାନେ ନିଜ ଜମା ଟଙ୍କାକୁ ସରକାର ନ ଫେରାଇ କାହିଁକି ରଖିଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ସରକାର କାଳ ବିଳମ୍ବ ନକରି ବିକ୍ରି ଅର୍ଥକୁ ତୁରନ୍ତ ଫେରସ୍ତ କରାଇବା ବ୍ୟବସ୍ଥା ନକଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ। ଏହାସହ ଏହାର ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ରାଜନୈତିକ ସମୀକ୍ଷକ ଓ ବୁଦ୍ଧିଜୀବୀମାନେ ଆଲୋଚନା କରିଛନ୍ତି। ଏ ସମ୍ପତ୍ତି ହେଉଛି ଜନସାଧାରଣ ସମ୍ପତ୍ତି, କ୍ଷତିଗ୍ରସ୍ତ ଲୋକ ଯେଉଁମାନଙ୍କ ଟଙ୍କା ପାଇବା କଥା ସେମାନଙ୍କୁ ତୁରନ୍ତ, ଯଦି ସରକାର ଅକ୍ସେନ୍ସେଲ୍ କରିଛନ୍ତି ନିୟମ ମୁତାବକ, ତାହେଲେ ସେଇ ଟଙ୍କାକୁ ସରକାର ତୁରନ୍ତ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ ଏବଂ ନିଜର ଶୋଷ କାର୍ଯ୍ୟକଳାପ ପରିଚୟ ଦିଅନ୍ତୁ। ଅନ୍ୟଥା ପ୍ରମାଣ ହେବ ଯେ ଲୋହିତ ମଙ୍ଗରାଜଙ୍କର କଳା ଟଙ୍କା ଆଗରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନତମସ୍ତକ ହୋଇଛନ୍ତି। ସବରେଷ୍ଠଙ୍କ ପାଖରେ ଯାହା ବିକ୍ରି ହୁଏ ଜମି, ସମସ୍ତଙ୍କ କ୍ଷେତ୍ରରେ ଯାହା ନିୟମ ଅଛି, ଏହି କ୍ଷେତ୍ରରେ ବି ସେହି ନିୟମ ଅନୁସାରେ ମ୍ୟୁଟେସନ୍ ଆପ୍ଲାଏ ଆସିଥିଲା, ଏସ୍ଟିଆର୍ ଫର୍ମ ଆସିଥିଲା ଅନ୍ଲାଇନ୍ରେ, ଏବଂ ଅନ୍ଲାଇନ୍ରେ ତାକୁ ଆମେ ଏଲାଉ କରିଛୁ। ସେଇଟା ଟେଣ୍ଡର ହେବା ନ ହେବାଟା ସେଇଟା ଆମର ବିଷୟ ନୁହଁ, ସେଇଟା ସେଇଟା ଯେହେତୁ ସେଇଟା ଗୋଲ୍ଡେନ୍ ଲ୍ୟାଣ୍ଡ କିଣିଥିଲା, ସିଏ ବିକ୍ରି କରିଛି, ସେ ବିଷୟରେ ଆମର କିଛି କହିବାର ନାହିଁ। ଯଦି ସେଇଟା ଯଦି ତହଲଦାରଙ୍କ ପାଖରେ ଥାଆନ୍ତା, ତହଲଦାର ତ ଟେଣ୍ଡର କରିଥାନ୍ତେ। ସରକାର ତା ସମେତ ବିଭିନ୍ନ ରାଜନୈତିକ ଦଳ ତାଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ମାଧ୍ୟମରେ ତାଙ୍କ ନିର୍ବାଚନ ବି ଜିତିଛନ୍ତି, କିନ୍ତୁ ସାଧାରଣ ଜମାକାରୀଙ୍କ ଅର୍ଥ ଆଜି ସୁଦ୍ଧା ଫେରି ପାଇଲେ ନାହିଁ। ଆମ ଦାବି ଏତିକି ରହିବ ଯେ ଯଦି ସରକାର ବିକ୍ରି କରୁଛନ୍ତି ଚିଠି ଫଣ୍ଡର ସମ୍ପତ୍ତି, ତୁରନ୍ତ ଚିଠି ଫଣ୍ଡ ଜମାକାରୀମାନଙ୍କୁ ସେହି ଅର୍ଥ ଫେରସ୍ତ କରନ୍ତୁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ବିକ୍ରି କରାଗଲା କୋଟି କୋଟି ଟଙ୍କାର ସମ୍ପତ୍ତି? ଯଦି ବିକ୍ରି କରାଗଲା, ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ବିକ୍ରି କରାଯାଇଛି ତ? ସାଧାରଣ ନିରୀହ ଜନତାଙ୍କ ଟଙ୍କା ଲୁଟିଥିବା ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡର ଜମିକୁ କାହା ସ୍ୱାର୍ଥରେ ଏବଂ କାହା ନିର୍ଦ୍ଦେଶରେ ବିକିଥିଲା ଜିଲ୍ଲା ପ୍ରଶାସନ, ନା ନିଲାମ ହେଲା, ନା ଜମାକାରୀ ଅର୍ଥରାଶି ଫେରିପାଇଲେ,
ତେବେ ଏ ସମ୍ପର୍କରେ ଆମେ ଯେତେବେଳେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସିଧାସଳଖ ଭାବେ ତହସିଲଦାର ସବ୍ ରେଜିଷ୍ଟରଙ୍କ ଉପରେ ଦୋଷ ଲଦିଦେବା ବେଳେ ସବ୍ ରେଜିଷ୍ଟର କିନ୍ତୁ କ୍ୟାମେରା ସାଙ୍ଗରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେବେ ଏତେ ସବୁ ଦିଗରେ ଦେଖିବାର ବାକି ରହିଲା କେବେ ଏସବୁର ତଦନ୍ତ ହେଉଛି ଆଉ ଲୋକ ନ୍ୟାୟ ପାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।